ଜୟ ଜଗନ୍ନାଥ ସାଙ୍ଗମାନେ, କଥା ଅଛି ଅସୁମାରୀର ଆଉ ଏକ ନୂତନ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ। ହଁ, ଏକାକୀ ହିଁ ଚାଲନ୍ତୁ। ଏକା ଚାଲିବାରେ ଯେଉଁ ଅନୁଭବ, ତାହା ମିଛ ସମ୍ପର୍କ, ମିଛ କଥା ଆଉ ମିଛ ବନ୍ଧୁଠାରୁ ମିଳିନଥାଏ। ଜୀବନରେ ସବୁବେଳେ ନିଜର ସମସ୍ୟା ନିଜ ଦ୍ୱାରା ହିଁ ସମାଧାନ କରିବାର ସତ୍ସାହସ ସମସ୍ତଙ୍କ ମଧ୍ୟରେ ନଥାଏ, କିନ୍ତୁ ସେ ସାହସ ଜୁଟେଇବାକୁ ପରେ, ସେ ସାହସ କରିବାକୁ ପଡ଼େ, ଏଇଥିପାଇଁ ଯେ ଜୀବନର ବାଟ ବହୁତ ଲମ୍ବା। ଯଦି ଆମେ ଏଇଠି ଝୁଣ୍ଟିବା, ଏଇଠି ଅତୀତକୁ ଖାଲି ମନେ ପକାଇବା, ତାହେଲେ ଆମେ ଭବିଷ୍ୟତର ପଥକୁ କେମିତି ସୁଗମ କରିପାରିବା? ତେଣୁ ବନ୍ଧୁ, କେବେ ବି ନିଜକୁ ଏକା ଅନୁଭବ କରନ୍ତୁ ନାହିଁ। ସେଇ ସୃଷ୍ଟି ନିୟନ୍ତା ସବୁବେଳେ ତୁମର ଚଲାପଥରେ ଅଦୃଶ୍ୟ ଶକ୍ତି ହୋଇ ତୁମର ସାହାଯ୍ୟ କରି ଚାଲିଛନ୍ତି। ତେଣୁ ତାଙ୍କରି ଉପରେ ଟିକିଏ ବିଶ୍ୱାସ ରଖି ଜୀବନର ପଥ ଚାଲିବା ମୋ ମତରେ ଠିକ୍ ରହିବ। ଜୟ ଜଗନ୍ନାଥ।